ଟିଟଲାଗଡ଼ ନୁ ତାଙ୍କର ଯାତ୍ରା ମୂଲ ହେଇଥିଲା ଟିଟଲାଗଡ଼ ନୁ ଡାଇରେକ୍ଟ ସେ ପହଞ୍ଚି ଯାଇଥିଲେ କାନ୍ସ ଫେଷ୍ଟିଭାଲର ରେଡ୍ କାର୍ପେଟ୍ କେ ଏନ୍ତା ଜଣେ ସୁପୁତ୍ର ହଉଛନ୍ ଆମର ପଶ୍ଚିମ ଓଡ଼ିଶା ମାଟିର ପୁଅ ଜିତେନ୍ଦ୍ର ମିଶ୍ର ତାଙ୍କୁ ଆମେ ଆଜି ପାଇଛୁ ଅର୍ଗସ୍ନେ ତାଙ୍କର ସାକ୍ଷାତକାର ନେମା ତାଙ୍କର ଜୀବନର ଯେନ୍ ଜର୍ନି ଥିଲା କେନ୍ତା କାଣା ଥିଲା ସେ ବିଷୟରେ ତାଙ୍କର ସାଙ୍ଗେ କଥା ଲାଗମା ଆଜ୍ଞା ଆପଣଙ୍କୁ ଅର୍ଗସ୍ କେ ସ୍ୱାଗତ କରୁଛେ କାଣା କହିବେ ଟିଟଲାଗଡ଼ ନୁ ଡାଇରେକ୍ଟ ରେଡ୍ କାର୍ପେଟ୍ରେ ଚାଲବାଟା କେନ୍ତା ଥିଲା ଜର୍ନି ଜର୍ନି ତ ମାନେ ଇଣ୍ଟରେଷ୍ଟିଂ ଥିଲା ଡିଫିକଲ୍ଟ ଥିଲା ବୋଲି ନାଇଁ କହେ ମୁଇଁ ଆଉ ଟିଟଲାଗଡ଼ରେ ଥିଲାବେଳେ ଏକା ତାମାନେ ସିନେମାରେ କାମ କରବାର ଗୋଟେ ଇଣ୍ଟରେଷ୍ଟ ଡେଭଲପ୍ ହେଇଥିଲା ଗୋଟେ ଡ୍ରିମ୍ ଥିଲା ନାଇଁ ଜାଣିଥାଏ କି କାଣା କର୍ମି ମାନେ ଅଧା ଲୋକ କହୁଥିଲେ କି ତୁ ଆକ୍ଟିଂ କର ଅଧା ଲୋକ କହୁଥିଲେ କି ଫିଲ୍ମ ମେକିଂରେ ଯା ବହୁତ ବେଶୀ ନଲେଜ୍ ନାଇଁ ଥାଇ କି ଗାଇଡ଼େନ୍ସ ବି ନାଇଁ ଥାଇ ତ ସେ ଟାଇମ୍ରେ ନିଜେ ନିଜେ ତାମାନେ ଗୋଟେ ଚେଷ୍ଟା କରିକରି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମ ପ୍ରଡ଼କ୍ସନ୍ ମାନକେ କାମ କରି କରି ଶିଖି ଶିଖିକରି ଗଲାକେ ଲାଷ୍ଟରେ ଗୋଟେ ଲଜିକାଲ୍ ଡେଷ୍ଟିନେସନ୍ରେ ପହଞ୍ଚିଲା ପରେ ତାର ଆକ୍ଚୁଲି ମଜା ଟିକେ ଏକ୍ସଟ୍ରା ଅଛେ ବୋଲି ମୋତେ ହେନ୍ତା ଲାଗ୍ସି ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ଆପଣ କାମ କରୁଛନ୍ ଆଉ ବହୁତ ସାରା ଫିଲ୍ମ ବି ଆପଣ କରିଛନ୍ ଆମେ ଦେଖିଛୁ ଏନ୍ତା ଆଇ ଏମ୍ କଲାମ ହେଲା ସେସବୁ କେନ୍ତା ଥିଲା ଆଇ ଏମ୍ କଲାମ ଫିଲ୍ମ ତ ଆକ୍ଚୁଆଲି ତାର୍ନୁ ଏକା ମୋର ସିନେମାଟିକ୍ ଜର୍ନି ଷ୍ଟାର୍ଟ ହେଲା ବୋଲିକରି ମୁଇଁ କହେସି କାଁ କରିକି ସେ ଫିଲ୍ମଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲା ଆଉ ସେଥିର୍ଲାଗି ଆମେ ସମସ୍ତେ ତାର ଯେନ୍ ପ୍ରଡ୍ୟୁସର୍ ଆମର ସ୍ମାଇଲ୍ ଫାଉଣ୍ଡେସନ୍ ବୋଲି ଅର୍ଗାନାଇଜେସନ୍ ସେମାନେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲେ ଆମର ଭଳିଆ ଲୋକମାନଙ୍କେ ଯେନ୍ ଏସ୍ପାୟରିଂ ଲୋକମାନେ ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ତ ସେନୁ ଗୋଟେ ଜର୍ନି ଷ୍ଟାର୍ଟ ହେଲା ଆଉ ଧୀରେ ଧୀରେ କରି ବହୁତ ଗୁଡ଼ା କୋ ପ୍ରଡ଼କ୍ସନ୍ କଲି ଇଣ୍ଟରନ୍ୟାସନାଲ୍ କୋ ପ୍ରଡ଼କ୍ସନ୍ କଲି ଆଉ ରିସେଣ୍ଟଲି ଯେନ୍ ଦ ଲାଷ୍ଟ କଲର୍ ମୋର ଫିଲ୍ମଟା ଯେନ୍ଟା ସେଇଟା ପ୍ରାୟ 2 ବର୍ଷ ହେଲା ସବୁବେଳେ ଟପ୍ 10 ଫିଲ୍ମରେ ଅଛେ ୱାର୍ଲଡ଼ର ଚାର୍ଟରେ ତ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ସିନେମାରେ କାମ କରି କରି ଶିଖି ଶିଖି କରିଛେଁ ଆଉ କିଛି କ୍ୱାଲିଫିକେସନ୍ ତ ନାଇଁ ଥାଇ ଯେନ୍ତା ମୁଇଁ NSD ରେ ନାଇଁ ପଢ଼ି କି FTIA ରେ ନାଇଁ ପଢ଼ି କି ଅନ୍ୟ କିଛି ଫିଲ୍ମ ସ୍କୁଲରେ ନାଇଁ ପଢ଼ି ଫିଲ୍ମ ସେଟ୍ରେ କାମ କରି କରି ଗୋଟେ ସ୍ପଟ୍ ବଏ ହିସାବରେ ପହିଲା ମୋର ଥିଲା ମୋର କ୍ରେଡ଼ିଟ୍ ଯଦି ମୋର ଫାର୍ଷ୍ଟ ସିନେମାଟିକ୍ କ୍ରେଡ଼ିଟ୍ ଯଦି କହିବେ ବୋଲେ ଗୋଟେ ସ୍ପଟ୍ ବଏର ତାପରେ ପ୍ରଡ଼କ୍ସନ୍ ମ୍ୟାନେଜର୍ର କାମ କଲି ଆସୋସିଏଟ୍ ପ୍ରଡ୍ୟୁସର୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍ ସବୁ ଷ୍ଟେଜ୍ରେ କାମ କରିଛେଁ ତ ଗୋଟେ ଜର୍ନିକେ ଆକ୍ଚୁଆଲି ମୁଇଁ ଭାବୁଛେଁ କି ସେଟାକେ ଏନ୍ଜୟ କରିଛେଁ ଯେନ୍ତା କହେସନ୍ କି ଇଟ୍ସ ନଟ୍ ଆବାଉଟ୍ ଦ ଡେଷ୍ଟିନେସନ୍ ଇଟ୍ସ ଆବାଉଟ୍ ଦ ଜର୍ନି ତ ମୋତେ ଲାଗ୍ସି କି ମୋର ଜର୍ନିଟା ଯେନ୍ ସିନେମାଟିକ୍ ଜର୍ନିଟା ବହୁତ ଇଣ୍ଟରେଷ୍ଟିଂ ମୋର ନିଜର ଲାଗି ହେଇଛେ ଆଉ ମୁଇଁ ବହୁତ ହି ସାଟିସ୍ଫାଏଡ଼୍ ଆଏ